ଆଜି ଲୋୟାର ପିଏମ୍ଜିରେ ଜଙ୍ଗଲ ଅଧିକାର ଆଇନ, ସଠିକ୍ କାର୍ଯ୍ୟକାରୀ ଓ ଜନବିରୋଧୀ ଜଙ୍ଗଲ ସଂରକ୍ଷଣ ସଂଶୋଧନ ବିଲ୍ 2023 ପ୍ରତ୍ୟାହାର ଦାବିରେ ଆଦିବାସୀ ଓ ପାରମ୍ପରିକ ଜଙ୍ଗଲବାସୀଙ୍କ ରାଜ୍ୟସ୍ତରୀୟ ମହିଳା ବିକ୍ଷୋଭ ହୋଇଥିଲା। ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ CSD ଦ୍ୱାରା ଆୟୋଜିତ ଏହି ରାଲି ଓ ବିକ୍ଷୋଭରେ ପ୍ରାୟ 18 ଆଦିବାସୀ ଜିଲ୍ଲାରୁ ମହିଳାମାନେ ଆସି ସରକାରଙ୍କର 1980 ଜଙ୍ଗଲ ସୁରକ୍ଷା ଆଇନ ପରିବର୍ତ୍ତନ ନ କରିବା ପାଇଁ ପ୍ରତିବାଦ କରିଥିଲେ। ବିନା ଗ୍ରାମସଭାର ଅନୁମତିରେ ଏବଂ ଆଦିବାସୀଙ୍କ ପରାମର୍ଶରେ ସରକାର ମନଇଚ୍ଛା ଜଙ୍ଗଲ ଜମିକୁ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଟେକି ଦେଉଥିବାରୁ ଓ ଆଦିବାସୀଙ୍କ ହକ୍, ଜୀବନ ଜୀବିକା, ସ୍ୱାର୍ଥ ପ୍ରତି ସରକାର ଆଖି ବୁଜି ଦେଉଥିବାରୁ ପେସା ଆଇନର ଉଲ୍ଲଂଘନ ହେଉଥିବାରୁ ଆଜି ସମଗ୍ର ଦେଶରେ ବିଶ୍ୱ ପରିବେଶ ଦିବସରେ ଏହିଭଳି ବିକ୍ଷୋଭ ଚାଲିବା ସହ ଭୁବନେଶ୍ୱରରେ ମଧ୍ୟ ଆମେ ବିକ୍ଷୋଭ କରୁଛୁ ବୋଲି କହିଛନ୍ତି ଜଙ୍ଗଲ ସୁରକ୍ଷା ଅଭିଯାନର ଆବାହକ ଗୋପୀନାଥ ମାଝି। ସେହିଭଳି ସରକାର 2006 ଜଙ୍ଗଲ ଅଧିକାରୀ ଆଇନ ସୁରକ୍ଷା ଦିଅନ୍ତୁ, 2023 ଜଙ୍ଗଲ ଆଇନ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି ଆଦିବାସୀ ଜଙ୍ଗଲ ସୁରକ୍ଷା ଅଭିଯାନର ମହିଳା ଆବାହକ କର୍ମୀ ବେଶ୍ରା। ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ। ଆଚ୍ଛା, ଆଜି ଆପଣଙ୍କର ଏଇ ଆନ୍ଦୋଳନ କ'ଣ ପାଇଁ? ଆଜି ହେଉଛି ଆମର ବିଶ୍ୱ ପରିବେଶ ଦିବସ। 2023 ଯେଉଁ ଜଙ୍ଗଲ ସଂରକ୍ଷଣ ଆଇନ ଯେଉଁ ନୂଆର ବିଲ୍ ଆସିଛି ତାକୁ ଆମେ ପ୍ରତ୍ୟାହାର କରୁଛୁ। ସେଥିପାଇଁ ଆମେ ଓଡ଼ିଶାରୁ 15-18 ଡିଷ୍ଟ୍ରିକ୍ଟରୁ ଆମେ ଆସିକି ଏଠି 2.5 ଲକ୍ଷରୁ ଉପର ମହିଳା ଉପରୁ ସମସ୍ତେ ମିଶିକି ଉପସ୍ଥିତ ହୋଇଛନ୍ତି। ଆଉ ଆଜି ଦିନରେ ସାରା ଭାରତବର୍ଷରେ ବି ଅନ୍ୟାନ୍ୟ ରାଜ୍ୟ ଗୁଡ଼ାକରେ ବି ଆମେ ଆଜି ରାଲି କରୁଛୁ। ରାଲି କରିକି କେମିତି ଏ ବିଲ୍ଟା ଆମର ଯେଉଁ ସଂଶୋଧନ ବିଲ୍ 2023କୁ ଆମେ ପ୍ରତ୍ୟାହାର କରିବା ପାଇଁ ଆମର ଦାବି ଅବଦାନ ଅଛି। ଆଦିବାସୀଙ୍କୁ ଜଙ୍ଗଲ ସୁରକ୍ଷା କରିବା, ଜଙ୍ଗଲ ସଂରକ୍ଷଣ କରିବା, ପରିବେଶକୁ ସୁରକ୍ଷିତ କରିବା, ପରିବେଶକୁ ବଞ୍ଚାଇ ରଖିବା, ସେହି ପରିବେଶ ଏତେ ଯାହାଦ୍ୱାରା ସେ ପରିବେଶ ନଷ୍ଟ ହୋଇଯିବ। ଯେମିତି ଗ୍ରାମସଭାର ବିନା ଅନୁମତିରେ ଯାହାକୁ ପାରିବେ ତାହାକୁ ଯେଉଁ ଜଙ୍ଗଲ କିସମ ଜମିକୁ ବି ଅଣ ଜଙ୍ଗଲ ଜମିରେ ପରିଣତ କରିବା ପାଇଁ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ସେ ଅଜାଣତରେ ତାକୁ ଟେକିଦେବେ, ଯାହାଦ୍ୱାରା କି ଆଦିବାସୀଙ୍କର ଯେଉଁ ହକ୍ ରହିଛି, ଆଦିବାସୀଙ୍କର ଯେଉଁ ଜୀବ ଜୀବିକା ରହିଛି, ଆଦିବାସୀଙ୍କର ଯେଉଁ ସ୍ୱାର୍ଥ ଜଙ୍ଗଲ ଉପରେ ଯେଉଁ ଜଡ଼ିତ ହୋଇଛି ତାକୁ ଜୀର୍ଣ୍ଣ ହୋଇଯିବ। ଅନ୍ୟ କ୍ଷେତ୍ରରେ ଯେଉଁ ଗ୍ରାମସଭାର ଯେଉଁ ଅଧିକାର ଅଛି, ଗ୍ରାମସଭାର ବିନା ଅନୁମତିରେ ଆପଣଙ୍କ ଜଙ୍ଗଲ କିଷାନ ଜମିକୁ କୌଣସି ଦିଶାରେ ଜଙ୍ଗଲ କିଷାନ ପରିବର୍ତ୍ତନ କରିପାରିବେ ନାହିଁ, ସେ ପ୍ରାବଧାନ ମଧ୍ୟ କ୍ଷୁର୍ଣ୍ଣ ହୋଇଯିବ। 1996 ଯେଉଁ ଆପଣଙ୍କ ପେସା ଆଇନ ଅଛି ତା ମଧ୍ୟ ଉଲ୍ଲଂଘନ ହୋଇଯିବ। 2006 ଯେଉଁ ଜଙ୍ଗଲ ଅଧିକାର ଅଛି ତାହାର ମଧ୍ୟ କ୍ଷୁର୍ଣ୍ଣ ହେବ। ଆପଣଙ୍କ ଲାରା ଆଇନ ରଖିଛି, ଭୂମି ଅଧିଗ୍ରହଣ ଆଇନ 2013 ଯେଉଁ ଅଛି ଆପଣଙ୍କର ଜମି ଅଧିଗ୍ରହଣ ଆଇନ ତା ମଧ୍ୟ କ୍ଷୁର୍ଣ୍ଣ ହେବ। ଏଣୁକରି ଆମେ ଦାବି କରୁଛୁ, ସେଇଠି ଓଡ଼ିଶା ହେଉଛି ଗୋପୀନାଥ ମାଝି, ମୋ CSD ର କନ୍ଭେନର ଅଛି। ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମେ ଭୁବନେଶ୍ୱର ରାଜରାସ୍ତାରେ 18 ଆଦିବାସୀ ଅଧିଷ୍ଠିତ ଜିଲ୍ଲାର ଯେଉଁ ଆଦିବାସୀ ମା ଭଉଣୀମାନେ ଯେଉଁ ଉପସ୍ଥିତ ହୋଇଛନ୍ତି, ଆମେ ଗୋଟେ ଦାବି ରଖିଛୁ, ଯେହେତୁ ଭାରତ ସରକାର ଜଙ୍ଗଲ ସଂରକ୍ଷଣ ଆଇନ 2080 1980କୁ ଯେଉଁ ପରିବର୍ତ୍ତନ କରିବା ପାଇଁ ସଂଶୋଧନ କରିବା ପାଇଁ